ଏଇଠି ଥିଲା ଫକୀର ମୋହନଙ୍କ ଘର। ମଲ୍ଲିକାଶପୁରର ଏଇ ଜାଗାରେ 1843 ମସିହା ମକର ସଂକ୍ରାନ୍ତି ଦିନ ଜନ୍ମ ନେଇଥିଲେ ବ୍ୟାସକବି। ଆଜି ସେ ପୁରୁଣା ଘର ନାହିଁ, ତା ଜାଗାରେ ଠିଆ ହୋଇଛି ନୂଆ ସୌଧ, ଆଉ ତାଙ୍କ ସ୍ମୃତିରେ ପ୍ରତିଷ୍ଠା ହୋଇଛି ପାଠାଗାର ଏବଂ ସଂଗ୍ରହାଳୟ। ଫକୀର ମୋହନ ସେନାପତି, ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପିତା ଫକୀର ମୋହନ 1943 ମସିହା ମକର ସଂକ୍ରାନ୍ତିରେ ବାଲେଶ୍ୱର ସହରର ଉପାନ୍ତ ମଲ୍ଲିକାଶପୁର ଗ୍ରାମର ଏକ ସ୍ୱଚ୍ଛଳ ପରିବାରରେ ଜନ୍ମ ନିଅନ୍ତି ଫକୀର ମୋହନ। ଶୈଶବରେ ପିତୃମାତୃହରା ଫକୀରଙ୍କର ଚାଟଶାଳୀ ପାଠପଢ଼ା ଆରମ୍ଭ ହୁଏ 9 ବର୍ଷ ବୟସରେ। ଚାଟଶାଳୀ ଏବଂ ପରେ ଏକ ପାର୍ସୀ ବିଦ୍ୟାଳୟରେ କିଛିଦିନ ଅଧ୍ୟୟନ ପରେ ସେ ନିଜ ବଡ଼ବାପାଙ୍କ ଜାହାଜରେ ଗୁମାସ୍ତା ଭାବରେ କାର୍ଯ୍ୟ କଲେ। ସେତେବେଳେ ବାଲେଶ୍ୱର ଥିଲା ନୌବାଣିଜ୍ୟର ପେଣ୍ଠସ୍ଥଳୀ। ପାଲଟଣା ଜାହାଜ ସବୁ ବର୍ତ୍ତମାନର ପର୍ମିଟ୍ ଘାଟଠାରୁ ସମୁଦ୍ର ଅଭିମୁଖେ ଯାତ୍ରା କରୁଥିଲା। ଏଠାରେ ଅଝାଲ ସିଲେଇ କାମ ତଦାରଖ ଦାୟିତ୍ୱ ପଡ଼ିଥିଲା ଫକୀରମୋହନଙ୍କ ଉପରେ। ପରେ ଜାହାଜ କାର୍ଯ୍ୟ ଛାଡ଼ି କଚେରୀ କାର୍ଯ୍ୟ ଆରମ୍ଭ କଲେ ଫକୀର ମୋହନ, କିନ୍ତୁ ପଢ଼ାପଢ଼ି ପ୍ରତି ତାଙ୍କର ଥିଲା ପ୍ରବଳ ଆଗ୍ରହ। ୧୮୬୨ ମସିହାରେ ବାରବାଟୀରେ ଖୋଲିଲା ଗୋଟିଏ ବଙ୍ଗୋତ୍କଳ ବିଦ୍ୟାଳୟ। କାହାକୁ କିଛି ନ କହି ସ୍କୁଲରେ ନାମ ଲେଖାଇଲେ ଫକୀର ମୋହନ। ପରେ ସେହି ବାରବାଟୀ ବିଦ୍ୟାଳୟରେ ସେ ହେଲେ ଶିକ୍ଷକ। ପରେ ପରେ ସେ ହେଲେ ବାଲେଶ୍ୱର ମିଶନାରୀ ସ୍କୁଲର ପ୍ରଧାନ ଶିକ୍ଷକ। ଫକୀର ମୋହନ ନିଜ ଚେଷ୍ଟାରେ ଇଂରାଜୀ ଭାଷାକୁ ଆୟତ କରିପାରିଥିଲେ। ଶିକ୍ଷକତା ପରେ ସେ ଦୀର୍ଘ ବର୍ଷ ଧରି ଦେୱାନୀ କାର୍ଯ୍ୟ କରିଥିଲେ। ଏହି ସମୟରେ ସେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲିବା ସହିତ ଭିନ୍ନ ଭିନ୍ନ ଅନୁଭବ ହାସଲ କରିପାରିଥିଲେ, ଆଉ ପରବର୍ତ୍ତୀ ସମୟରେ ଏହା ତାଙ୍କ ସାରସ୍ୱତ ସାଧନାରେ ସହାୟକ ହୋଇଥିଲା। ନୀଳଗିରିରେ ଦେୱାନୀ ସମୟରେ ତାଙ୍କ ଦ୍ୱାରା ବ୍ୟବହୃତ ଚୌକିଟି ଏବେ ସ୍ମୃତିସୌଧର ଏକମାତ୍ର ସମ୍ବଳ। ଫକୀର ମୋହନଙ୍କର ସାରସ୍ୱତ ସାଧନା ଆରମ୍ଭ ହୋଇଥିଲା ବେଶ ଡେରିରେ। କେବଳ ଜଣେ ସାହିତ୍ୟିକ ଭାବରେ ନୁହନ୍ତି, ଜଣେ ସମାଜ ସଂସ୍କାରକ, ପରିବେଶବିତ୍, ଶିକ୍ଷାବିତ୍ ଓ ସଫଳ କୂଟନୀତିଜ୍ଞ ଭାବରେ ଫକୀର ମୋହନ ଥିଲେ ଜଣେ ଅଦ୍ୱିତୀୟ ପ୍ରତିଭା। ଫକୀର ମୋହନ ଏକ ବହୁମୁଖୀ ପ୍ରତିଭା, ସମାଜ ସେବା ଏବଂ ସାହିତ୍ୟ ସେବା ଏ ଦୁଇଟି ଦିଗରେ ତାଙ୍କର ଅପୂର୍ବ ଦକ୍ଷତା ଦେଖିଛନ୍ତି। ଜଣେ କୂଟନୀତିଜ୍ଞ ବି କୁହାଯାଇପାରିବ, ସେତେବେଳେ ସମୟରେ ଯେଉଁ କୂଟନୀତିଜ୍ଞ ଉପସ୍ଥିତ ବୁଦ୍ଧି, ଏଭଳି ଉପସ୍ଥିତ ବୁଦ୍ଧି ଖୁବ୍ କ୍ୱଚିତ ଲୋକଙ୍କର ଥାଏ, କାରଣ ତା ନ ହୋଇଥିଲେ ସାମାନ୍ୟ ଯେଉଁ ଜଣେ ବିଦ୍ୟା ବା ସ୍କୁଲ ପାଠ ଯାହା ନଥିବା ଲୋକ ଗୋଟେ ଗୋଟେ ରାଜ୍ୟକୁ ସମ୍ଭାଳିବା, ରଜାଙ୍କୁ ସମ୍ଭାଳିବା ସେ କମ୍ କଥା ନୁହେଁ। ଅନ୍ୟଦିଗରେ ଓଡ଼ିଆ ସାହିତ୍ୟକୁ ସେ ଯେଉଁ ନୂଆ ଦିଗ୍ଦର୍ଶନ ଦେଲେ, ଓଡ଼ିଆ ଭାଷାକୁ ରକ୍ଷା କଲେ ଗୋଟେ ଏକ ସଙ୍କଟଜନକ ପରିସ୍ଥିତିରୁ, ସେଇଟା ତାଙ୍କୁ ଆଜି ଆମ ଆଗରେ ଜଣେ ମହାନ ସ୍ରଷ୍ଟାର ଆସନରେ ପହଞ୍ଚେଇଛି। ସିଏ ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ ଭାରତୀୟ ସାହିତ୍ୟରେ ଯେଉଁ ଧରାଯାଏ ବଙ୍କିମଚନ୍ଦ୍ରଙ୍କୁ ହେଉଛି ଭାରତୀୟ ଉପନ୍ୟାସର ଜଣେ ମହାନ ଲେଖକ ବୋଲି, ସିଏ କିନ୍ତୁ ଯେଉଁ ଭାଷାରେ ଲେଖୁଥିଲେ, ଯେଉଁ ମାନଙ୍କୁ ନେଇ ଲେଖୁଥିଲେ, ତାହା ଥିଲା ମୁଖ୍ୟତଃ ଗୋଟାଏ ସମ୍ଭ୍ରାନ୍ତ ଶ୍ରେଣୀର ଭାଷା, ସମ୍ଭ୍ରାନ୍ତ ଶ୍ରେଣୀର ଜୀବନକୁ ନେଇକି ଲେଖୁଥିଲେ, କିନ୍ତୁ ସାଧାରଣ ଲୋକଙ୍କ ଭାଷାକୁ ନେଇକରି, ସାଧାରଣ ଲୋକଙ୍କର ଜୀବନକୁ ନେଇକରି, ତାହା ପୁଣି ସେମାନଙ୍କର ବୁଝିପାରିବା ଭଳି ଭାଷାରେ, ଉପଲବ୍ଧ କରିବା ଭଳି ଭାଷାରେ ଫକୀରମୋହନ ହେଉଛନ୍ତି ଭାରତୀୟ ସାହିତ୍ୟର ଅଦ୍ୱିତୀୟ ସ୍ରଷ୍ଟା। ତାଙ୍କର ଆଉ କେତେ ଗୁଣ ଥିଲା, ଗୋଟେ ପରିବେଶବିତ୍,
ଆଦି ପରିବେଶ ଉପରେ ଦିଆଯାଉଛି, ବହୁତ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସେତେବେଳେ ସମୟରେ ଆଜିକୁ ପ୍ରାୟ ପାଖାପାଖି 150 ବର୍ଷ ତଳେ ଜଣେ ଲୋକ ଯେଉଁ ଶାନ୍ତିକାରଣ କରିଥିଲେ, ସେଥିରେ ଏତେ ପ୍ରକାର ଫୁଲ ଗଛ, ଫଳ ଗଛ, ନାନା ପ୍ରକାର ଗଛ ଆଣି ରଖିଥିଲେ ଯେ ସେତେବେଳେ ଯିଏ ଆସୁଥିଲେ ବାହାରୁ ସମସ୍ତେ ଆସିକି ଶାନ୍ତିକାରଣକୁ ଦେଖୁଥିଲେ। ଆଜିକାଲି ଯେଉଁ ମୌଳବାଦୀ ହିନ୍ଦୁତ୍ୱ ସେଥିରେ ବିଶ୍ୱାସ କରୁନଥିଲେ, ଯେଉଁଥିପାଇଁ ଶେଷ ଜୀବନରେ ସିଏ ଶାନ୍ତିକାନନରେ ଯେଉଁ ସର୍ବଧର୍ମ ସମନ୍ୱୟ ସ୍ତମ୍ଭ ସ୍ଥାପନ କରିଗଲେ 1916 ମସିହାରେ, ସେଥିରେ ଦେଖିବେ ସେତେବେଳେ ସମୟରେ ଭାରତବର୍ଷରେ ଏଇ ଯେଉଁ ଗୋଟେ ସବୁ ଧର୍ମକୁ ଗୋଟେ ସମାନ ଦୃଷ୍ଟିରେ ଦେଖିବା ଏବଂ ସର୍ବଧର୍ମ ସମନ୍ୱୟର ସ୍ତମ୍ଭ ଭିତରେ ତାକୁ ରଖିଗଲେ। ସେଥିରେ ମହମ୍ମଦକୁ ଆଣିଛନ୍ତି, ଯୀଶୁଙ୍କୁ ଆଣିଛନ୍ତି, ନାନକଙ୍କୁ ଆଣିଛନ୍ତି, ବୁଦ୍ଧଦେବଙ୍କୁ ଆଣିଛନ୍ତି, ଆଉ ତାପରେ ଆମର ଶଙ୍କରଙ୍କୁ ଆଣିଛନ୍ତି, ନାନା ଧର୍ମର ଗୋଟେ ସମ୍ମିଶ୍ରଣ କରିଛନ୍ତି ଆଣିକରି ତାଙ୍କ ଆଖିରେ ଦେଖାଇଛନ୍ତି। କେବଳ ଓଡ଼ିଶା ନୁହେଁ, ଭାରତୀୟ କଥା ସାହିତ୍ୟର ଅନ୍ୟତମ ଆଦି ବିନ୍ଧାଣୀ ହେଉଛନ୍ତି ଫକୀରମୋହନ ସେନାପତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ଜ୍ଞାନଙ୍କ ସହ ଶୁଭ୍ରାଂଶୁ ପଣ୍ଡା ଏବଂ ରାଜକିଶୋର ବେହେରାଙ୍କ ରିପୋର୍ଟ ଓଟିଭି। Thank you.